ହେଇଚିରେ ପୁଅ ପ୍ରଥମେ ଗୋଟିଏ କଢ଼ାଇରେ ଅଳ୍ପ ପାଣି ଗରମ କରିବାକୁ ଛାଡ଼ିଦେଲି। ସେଥିରେ କିଛି ତେଲ ପକାଇଦେଲି। ତାପରେ କଟର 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 କରିକିନି ଗ୍ୟାସ ମୋର ଜଳୁଛି। ହେଇଚିରେ ପୁଅ ପାଣି ମୋର ଭଲ ଭାବରେ ଗରମ ହଉଛି। ପାଣିରେ ଚାଉମିନ ସିଝିବାକୁ ଛାଡ଼ିଦେଲି। କଟର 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 ଟିକେ ଚଲେଇଦେଲି। ଚାଉମିନଟା ଯେମିତି ଭିଜିଯିବ। ହେଇଚିରେ ପୁଅ ଚାଉମିନରେ ଲୁଣ ପକେଇଦେଲି। ପୁଣି କଟର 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 ଚଲେଇଦେଲି। ହେଇଚିରେ ପୁଅ ଚାଉମିନ ମୋର ଏବେ ସିଝିଗଲା। ହେଇଚିରେ ପୁଅ କେଡ଼େ ବଢ଼ିଆ ଦେଖାଯାଉଛି ରେ। ହେଇଚିରେ ପୁଅ ଚାଉମିନଟାକୁ ଏବେ ଛାଣି ନବା। ଗୋଟେ ପାତ୍ରରେ ଭଲ ପାତ୍ର ଦେଖିନି ରଖିଦବା। ହେଇଚିରେ ପୁଅ ମୋର ଗ୍ୟାସ ଅନ୍ କଲି। ଗ୍ୟାସ ଅନ୍ କରିକିନି ହେଇଚିରେ ପୁଅ କଡ଼େଇ ବସେଇଦେଲି। ହେଇଚିରେ ପୁଅ କଡ଼େଇଟା ନୋଟି ପଡ଼ୁଥିଲା। କିଛି ସମୟ ଗଲା ପରେ କଡ଼େଇରେ ତେଲ ଗରମ କରିବା ପାଇଁ ଛାଡ଼ିଦେଲି। ତେଲ ଗରମ ହେଇସାରିଲା ପରେ ହେଇଚିରେ ପୁଅ ଜିରା ଯୋଡ଼ି ଆଣିକିନି ପକେଇଦେଲି। ଜିରାକୁ କଟର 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 କରିକିନି ଭାଜିଦେଲି। ହେଇଚିରେ ପୁଅ କିଛି ସମୟ ଗଲା ପରେ ଅଦା ରସୁଣ ଛେଚା କରିଦେଲି କଞ୍ଚା ଲଙ୍କା କିନି ହେରାକୁ ପକେଇକିନି ଟିକେ କଟର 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 କରି ନାଲିଆ କିନି ଭାଜିଦେଲି। ହେଇଚିରେ ପୁଅ କଟର କଟର ନାଲି ହେଇଗଲା ପରେ କହିଲି ଯାଉଛି କଟା ହେଇଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ପକେଇନି କଟର କଟର କିନି ଭାଜିଦେବି। ହେଇଚିରେ ପୁଅ ଭଲ କିନି ଭାଜିଲି ଆଉ କଟର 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 ଦେ ଭାଜି ଦେ ଭାଜି ଦେ କଟର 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 କଟର। ରେ ପୁଅ ପିଆଜ ଏବେ ମୋର ନାଲି ନାଲି ହେଇଗଲା। ଏହାକୁ ଭଲ ଭାବରେ ଟିକେ କଟର କଟର କରିକିନି ଭାଜିଦେଲି ତ ହେଇ ଯୋଉ ନାଲ ନାଲ ଦେଖାଗଲା। ହେଇଚିରେ ପୁଅ କାଟିକିନି ରଖିଥିବା ଗାଜରଟାକୁ ଆଣିକିନି ପିଆଜ ଉପରେ ପକେଇଦେଲି। ହେଇଚିରେ ପୁଅ ଟିକେ ଭାଜିଦେବା କଟର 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 କରିକିନି ଭଲ ଭାବରେ ଭାଜିଦେବି। 2ରୁ 3 ମିନିଟ୍ ଭାଜିଦେବି। ହେଇଚିରେ ପୁଅ ମୋ ଗାଜର ଏବେ ଟିକେ ଭଲ ଲାଲ ଲାଲ ଦେଖାଗଲାନି। ହେଇଚିରେ ପୁଅ ଗାଜର ଭାଜି ସାରିଲା ପରେ କଟା ହୋଇଥିବା କୋବିକୁ ସେଥିରେ ପକେଇକିନି କଟ କଟ କରିକିନି ଭାଜିଦେବି। ଖାଲି କଟର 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 କରିକିନି ଭାଜିଦେବି। ହେଇଚିରେ ପୁଅ କଟା ହେଇଥିବା ଟମାଟୋରାକୁ ବି ମଧ୍ୟ ପକେଇଦେଲି। କଟ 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 କଟର କରିକିନି ଭାଜିଦେବି। ହେଇଚିରେ ଚଲେଇଦେବି ଟକ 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 କିନି ଚଲେଇଦେବି। କଟର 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 କିନି ଭଲସେ ଚଲେଇଦେବି। ହେଇଚିରେ ପୁଅ ଭଲସେ ଚଲେଇଦେବି। ହେଇଚିରେ ପୁଅ 2ରୁ 3 ମିନିଟ୍ ଯାଏ ଖାଲି ଚଲଉଥ। କଟର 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 କରିକି ଖାଲି ଚଲଉଥ। ହେଇଚିରେ ପୁଅ ମନେ ପଇଲାରେ ଲୁଣ ପକେଇନି। ହେଇଚିରେ ପୁଅ ସ୍ୱାଦ ଅନୁସାରେ କିଛି ଲୁଣ ପକେଇଦବା। ତାପରେ କଟର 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 କିନି ତାକୁ ଭଲରେ ଚଲେଇବା। କୁଆଡ଼େ ଲୁଣରା ଗଲା କାଇଁ ପାଉନି। ହେଇଚିରେ ପୁଅ ଲୁଣ ଟିକେ ଭଲ ଭାବରେ ପକେଇଦିଏ। ତାକୁ କଟର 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 କିନି ଚଲେଇ ଦିଏ। ଗୁଣ୍ଡ ଜିରା ଗୁଣ୍ଡ ଡାଲଚିନି ଗୁଣ୍ଡ ଇତ୍ୟାଦିକୁ ଆମେ ଭଲ ଭାବରେ ପକେଇଦବା। ହେଇଚିରେ ପୁଅ ଭଲ ଭାବରେ ପକେଇ ତାକୁ ଘୋଡ଼େଇକି 2 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ହେଇଚିରେ ପୁଅ ଘୋଡ଼େଇକିନି ଖୋଲିଲା ବେଳକୁ ହେଇଯାଇଚିରେ ପୁଅ। ହେଇଚିରେ ପୁଅ ଚାଉମିନ ରାଖୁଛୁ ରଖିଥିଲି ସବୁତିକ ଚାଉମିନକୁ ଏବେ ଢାଳି ଦବା। ତାକୁ କଟର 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 କରିକିନି ଚଲେଇ ଦବା। ଟିକେ ଗୁଲି ମରିଚ ଗୁଣ୍ଡ ବି ମାରିଦବା। ହେଇଚିରେ ପୁଅ ତାକୁ ଚାଉମିନଟାକୁ ଟିକେ ଚଲେଇ ସାରିଲା ପରେ ଚାଉମିନ ମସଲାଟାକୁ ପକେଇଦବା। ଖାଲି କଟର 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 ଚଲେଇବା। ହେଇଚିରେ ପୁଅ କଟର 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 କିନି ଦେଲି ଭଲରେ ଚଲେଇ। ଏବେ ଆମର ରେଡି ହେଇଗଲା ଚାଉମିନ। କଟର କଟର କିନି ଭଲସେ ଚଲଉ ଚଲଉ ଚାଉମିନ ରେଡି। ଚାଲ ଖାଇବା। ତାକୁ ପିଆଜ ଟିକେ କଟର କଟର କିନି କାଟିକିନି ପକେଇଦେଲି। ଗାଜର ଟିକେ ପକେଇଦେଲି। ବିଟ୍ ଲୁଣ ଟିକେ ମାରିଦେଲି। ହେଇଗଲା ଚାଉମିନ। Thanks for watching video. Jai Jagannath. Love you all my YouTube family.